ବନ୍ଧୁଗଣ ସମସ୍ତଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓ ତୁମମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏକ ଖାସ୍ ଭିଡ଼ିଓ। ତ ପିଲାମାନେ, ଆଜି ହେଉଛି ତୁମମାନଙ୍କୁ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ କହିବି, ଯେଉଁଟାକି ହେଉଛି ସମାପ୍ତି ସୂଚକ ମୂଲ୍ୟାୟନ ଶ୍ରେଣୀ ସପ୍ତମ ଇତିହାସ ରାଜନୀତି ବିଜ୍ଞାନ ସବୁ ପ୍ରଶ୍ନ ଏବଂ ତା'ର ଉତ୍ତର ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ଏବଂ ତା'ର ଉତ୍ତରଗୁଡ଼ିକ ଆମେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କ୍ଲାସ୍ ସେଭେନ୍ ଇତିହାସ ରାଜନୀତି ପଢ଼ାଉଛନ୍ତି, ତେବେ ଏ ଭିଡ଼ିଓ ଆପଣଙ୍କ ପାଇଁ ନିଶ୍ଚିତ ରୂପରେ ଜରୁରୀ। ଯଦି ଆପଣ ଜଣେ ଗାର୍ଡିଆନ୍, ଆପଣଙ୍କ ପିଲା ସପ୍ତମ କ୍ଲାସ୍ରେ ପଢ଼ୁଛି, ତେବେ ଏ ଭିଡ଼ିଓ ଆପଣମାନଙ୍କ ପାଇଁ ଜରୁରୀ। ଯଦି ତୁମମାନେ ନିଜେ ପିଲା, ତେବେ ଏ ଭିଡ଼ିଓ ଭେରି ଭେରି ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ। ଏବଂ ଯଦି କେହି ସପ୍ତମ କ୍ଲାସ୍ ପିଲାକୁ ପଢ଼ାଉ, ତେବେ ଏ ଭିଡ଼ିଓ ନିଶ୍ଚିତ ରୂପରେ ଦରକାରୀ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ନିଶ୍ଚିତ ରୂପରେ ଲାଇକ୍ କରିଦିଅ। ଏବଂ ଯଦି ପ୍ରଥମ ଥର ପାଇଁ ଏ ଚ୍ୟାନେଲ୍କୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନ୍କୁ ଦେବେ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେଇ ପାଇପାରିବେ। ତ ପିଲାମାନେ, ସମସ୍ତଙ୍କୁ କହି ରଖୁଛି ଯେ ମୋର ଆଉ ଦୁଇଟା ନୂଆ ଚ୍ୟାନେଲ୍ ଅଛି, ଗୋଟେ ହେଉଛି ବିକାଶ କୁମାର ବ୍ଲଗ୍ସ ଏବଂ ଆଉ ଗୋଟେ ହେଉଛି ରିଆଙ୍କ୍ସି କ୍ରିଏସନ୍, ତାକୁ ମଧ୍ୟ ଚ୍ୟାନେଲ୍ ଭିତରକୁ ଯାଇକି ସବସ୍କ୍ରାଇବ୍ କର। ତ ଚାଲ ଆଜିର ହିଷ୍ଟ୍ରିର ପ୍ରାକ୍ଟିସ୍ କ୍ୱେଶ୍ଚନ୍, ଇତିହାସ ଓ ରାଜନୀତି ବିଜ୍ଞାନର ପ୍ରାକ୍ଟିସ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ତ ଟୋଟାଲ୍ 25 ମାର୍କ ଅଛି, 25 ମାର୍କରେ ହେଉଛି ଏକ ଘଣ୍ଟା ସମୟ ଅଛି। ତ ପ୍ରଥମ ପ୍ରଶ୍ନ ହେଲା ଆସିଛି ଏଇଆ, ପ୍ରଥମ ପ୍ରଶ୍ନ ଦେଖ, ଆକବରଙ୍କର ଧର୍ମନୀତି ସଂକ୍ଷେପରେ ବର୍ଣ୍ଣନା କର, ପ୍ରଥମ ପ୍ରଶ୍ନ। ଏବଂ ଏଇଟା ଅଛି, ତୁମମାନଙ୍କ 3 ମାର୍କ ଅଛି, ଆକବରଙ୍କର ଧର୍ମନୀତି ସଂକ୍ଷେପରେ ବର୍ଣ୍ଣନା କର, ଏଇଟା 3 ମାର୍କ ଅଛି। ତ ପ୍ରଥମେ ମୁଁ କହିଦେଉଛି, ତୁମେମାନେ ଭଲ ଭାବରେ ଶୁଣ ଆଉ ମନେ ରଖ, ଆକବର ତାଙ୍କ ଉଦାର ଧର୍ମନୀତି ପାଇଁ ସେ ଇତିହାସରେ ସ୍ମରଣୀୟ ହୋଇ ରହିଛନ୍ତି। ସେ ହିନ୍ଦୁ ଓ ମୁସଲମାନ ମଧ୍ୟରେ ଥିବା ଭେଦଭାବ ଦୂର କରିବାକୁ ଚେଷ୍ଟା କରିଥିଲେ। ଆକବର ହିନ୍ଦୁମାନଙ୍କ ଉପରୁ ଜିଜିଆ କର ଓ ତୀର୍ଥଯାତ୍ରୀ କର ଉଠାଇ ଦେଇଥିଲେ। ଆକବର ବେଳେବେଳେ ହିନ୍ଦୁମାନଙ୍କ ପରି ବେଶ ପୋଷାକ ପିନ୍ଧୁଥିଲେ। ସେ ହିନ୍ଦୁ ପର୍ବପର୍ବାଣୀ ଓ ଉତ୍ସବରେ ଯୋଗ ଦେଉଥିଲେ। ଅନେକ ହିନ୍ଦୁ ମନ୍ଦିର ମଧ୍ୟ ତାଙ୍କ ସମୟରେ ନିର୍ମିତ ହୋଇଥିଲା। ଭାରତର ଏକ ସାର୍ବଜନୀନ ଧର୍ମ ପ୍ରତିଷ୍ଠା କରିବା ତାଙ୍କର ଲକ୍ଷ୍ୟ ଥିଲା। ତେଣୁ ସେ ଫତେପୁର ସିକ୍ରିଠାରେ ଇବାଦତ ଖାନା ନାମକ ଏକ ଉପାସନା ଗୃହ 1575 ଖ୍ରୀଷ୍ଟାବ୍ଦରେ ନିର୍ମାଣ କରିଥିଲେ। ସେଠାରେ ହିନ୍ଦୁ, ମୁସଲମାନ, ପାର୍ସୀ, ଖ୍ରୀଷ୍ଟ, ଜୈନ ଧର୍ମର ପଣ୍ଡିତମାନେ ଆକବରଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇ ଧର୍ମଚର୍ଚ୍ଚା କରୁଥିଲେ। ସବୁ ଧର୍ମର ସାର କଥାକୁ ନେଇ ଆକବର ଏକ ନୂତନ ଧର୍ମ ସୃଷ୍ଟି କରିଥିଲେ, ତାହା ଦିନ୍ ଇ ଇହ୍ଲାଇ ନାମରେ ପ୍ରସିଦ୍ଧ। ଏହି ଧର୍ମ ଗ୍ରହଣ କରିବା ପାଇଁ ସେ କାହାକୁ ବାଧ୍ୟ କରୁନଥିଲେ। ଦେଖ, ମୁଁ ତୁମକୁ ଡିଟେଲ୍ ଯେତିକି କହିଲି ତୁମେ ସବୁ ଲେଖ, ଆଇଦର ସବୁ ଲେଖିଲେ ବି ଭଲ, ଯଦି ତା ଭିତରୁ କିଛି ସଂକ୍ଷେପ କରିକି ଲେଖିପାରୁଛ ଲେଖ। ତ ମୁଁ ଟିକିଏ ସ୍ପିଡ଼୍, ତ ମୁଁ ଆଉ ଥରେ ସ୍ପିଡ଼୍ କହିଦେଉଛି। ଦେଖ ନା, ଆକବର ତାଙ୍କ ଉଦାର ଧର୍ମନୀତି ପାଇଁ ସେ ଇତିହାସରେ ସ୍ମରଣୀୟ ହୋଇ ରହିଛନ୍ତି। ସେ ହିନ୍ଦୁ ଓ ମୁସଲମାନ ମଧ୍ୟରେ ଥିବା ଭେଦଭାବ ଦୂର କରିବାକୁ ଚେଷ୍ଟା କରିଥିଲେ। ଆକବର ହିନ୍ଦୁମାନଙ୍କ ଉପରେ ଜିଜିଆ କର ତୀର୍ଥଯାତ୍ରୀ କର ଉଠାଇ ଦେଇଥିଲେ। ଆକବର ବେଳେ ବେଳେ ହିନ୍ଦୁମାନଙ୍କ ଉପରେ ବେଶପୋଷାକ ପିନ୍ଧୁଥିଲେ। ସେ ହିନ୍ଦୁ ପର୍ବପର୍ବାଣି ଓ ଉତ୍ସବରେ ଯୋଗ ଦେଉଥିଲେ। ଅନେକ ହିନ୍ଦୁ ମନ୍ଦିର ମଧ୍ୟ ତାଙ୍କ ସମୟରେ ନିର୍ମିତ ହୋଇଥିଲା। ଭାରତର ଏକ ସାର୍ବଜନୀନ ଧର୍ମ ପ୍ରତିଷ୍ଠା କରିବା ଆକବରଙ୍କର ଲକ୍ଷ୍ୟ ଥିଲା। ତେଣୁ ସେ ଫତେପୁର ସିକ୍ରିଠାରେ ଇବାଦତ ଖାନା ନାମକ ଏକ ଉପାସନା ଗୃହ 1575 ଖ୍ରୀଷ୍ଟାବ୍ଦରେ ନିର୍ମାଣ କରିଥିଲେ। ସେଠାରେ ହିନ୍ଦୁ, ମୁସଲମାନ, ପାର୍ସୀ, ଖ୍ରୀଷ୍ଟ, ଜୈନ ଧର୍ମର ପଣ୍ଡିତମାନେ ଆକବରଙ୍କ ଦ୍ୱାରା ନିମନ୍ତ୍ରିତ ହୋଇ ଧର୍ମଚର୍ଚ୍ଚା କରୁଥିଲେ। ସବୁ ଧର୍ମର ସାର କଥାକୁ ନେଇ ଆକବର ଏକ ନୂତନ ଧର୍ମ ସୃଷ୍ଟି କରିଥିଲେ, ତାହା ଥିଲା ଦିନ୍ ଇ ଇହ୍ଲାଇ ନାମରେ ପ୍ରସିଦ୍ଧ। ଏହି ଧର୍ମ ଗ୍ରହଣ କରିବା ପାଇଁ ସେ କାହାକୁ ବାଧ୍ୟ କରୁନଥିଲେ। ତ ଏଟା ଥିଲା, ଆଇଦର ଏଟା ଲେଖିବ ନହେଲେ ଆଉ ଗୋଟେ ପ୍ରଶ୍ନ ଅଛି, ଜଗନ୍ନାଥ ମନ୍ଦିରର ନିର୍ମାଣ ଶୈଳୀ ଓ କାରୁକାର୍ଯ୍ୟ ତୁମେ ଲେଖିବ, ଜଗନ୍ନାଥ ମନ୍ଦିରର ନିର୍ମାଣ ଶୈଳୀ ଓ କାରୁକାର୍ଯ୍ୟ। ଏ ପ୍ରଶ୍ନ ମୁଁ ତୁମକୁ କହିଦେବି, ଭଲ ଭାବରେ ମନ ଦେଇକି ଶୁଣ, ମୁଁ ଥରେ କହିବି, ବାରମ୍ବାର କହିଲେ ଭିଡ଼ିଓ ଲମ୍ବା ହୋଇଯିବ। ଦେଖ, ପୁରୀର ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର ନିର୍ମାଣ ଶୈଳୀ କାରୁକାର୍ଯ୍ୟ ସମ୍ପର୍କରେ ପ୍ରଥମେ କହୁଛି। ପୁରୀର ଜଗନ୍ନାଥ ମନ୍ଦିର ଚୋଡ଼ଗଙ୍ଗ ଦେବଙ୍କର ଏକ ଅମର କୀର୍ତ୍ତି, ଏହା କଳିଙ୍ଗ ସ୍ଥାପତ୍ୟର ବାସ୍ତବ ପରିପ୍ରକାଶ। ଜଗନ୍ନାଥ ମନ୍ଦିରର କାରୁକାର୍ଯ୍ୟ ଅତି ଉଚ୍ଚକୋଟୀର ଓ ରମଣୀୟ, ଏହାର ଉଚ୍ଚତା ପ୍ରାୟ 66 ମିଟର। ଏହି ମନ୍ଦିରର ଏକ ବିରାଟ ପ୍ରାଚୀର ଦ୍ୱାରା ପରିବେଷ୍ଟିତ, ଯାହା ମେଘନାଦ ପ୍ରାଚେରୀ ନାମରେ ବିଖ୍ୟାତ। ଏହି ମନ୍ଦିରକୁ ପ୍ରବେଶ କରିବା ପାଇଁ ଚାରିଦିଗରେ 4 ପ୍ରବେଶ ଦ୍ୱାର ରହିଛି। ମନ୍ଦିରର ପୂର୍ବଦ୍ୱାର ସମ୍ମୁଖରେ 12 ଉଚ୍ଚତା ବିଶିଷ୍ଟ ଏକ ଅରୁଣସ୍ତମ୍ଭ ରହିଛି। ଜଗନ୍ନାଥ ମନ୍ଦିର ମଧ୍ୟରେ ବଳଭଦ୍ର, ସୁଭଦ୍ରା ଏବଂ ଜଗନ୍ନାଥଙ୍କର ମୂର୍ତ୍ତି ଶୋଭା ପାଏ। ମନ୍ଦିର ବେଢ଼ାରେ କାଶୀ ବିଶ୍ୱନାଥ ମନ୍ଦିର, ନୃସିଂହ ମନ୍ଦିର, ବିମଳା ମନ୍ଦିର, ମହାଲକ୍ଷ୍ମୀ ମନ୍ଦିର, ନବଗ୍ରହ ମନ୍ଦିର ଆଦି ଛୋଟ ଛୋଟ ମନ୍ଦିରମାନ ରହିଅଛି। ମୁକ୍ତି ମଣ୍ଡପ ଓ ଆନନ୍ଦ ବଜାର ପୁରୀ ଜଗନ୍ନାଥ ମନ୍ଦିରର 2 ଆକର୍ଷଣୀୟ ସ୍ଥାନ।
ପୁରୀକୁ ଶ୍ରୀକ୍ଷେତ୍ର ଏବଂ ଶଙ୍ଖକ୍ଷେତ୍ର ନାମରେ ନାମିତ କରାଯାଇଛି। ଜଗନ୍ନାଥ ମନ୍ଦିରର ରଥଯାତ୍ରା ବିଶ୍ୱବିଖ୍ୟାତ, ବୁଝିପାରିଲେ? ଏଥର ଏତିକି ଲେଖିବ, ତାପରେ ଲେଖିବ ପୁରୀର ଜଗନ୍ନାଥ ମନ୍ଦିରକୁ ପ୍ରବେଶ କରିବା ପାଇଁ ଚାରୋଟି ଦ୍ୱାର ମଧ୍ୟରୁ ଦକ୍ଷିଣ ଦ୍ୱାରକୁ ଅଶ୍ୱଦ୍ୱାର, ଉତ୍ତର ଦ୍ୱାରକୁ ହସ୍ତିଦ୍ୱାର, ପୂର୍ବ ଦ୍ୱାରକୁ ସିଂହଦ୍ୱାର ଏବଂ ପଶ୍ଚିମ ଦ୍ୱାରକୁ ବାଘ୍ର ଦ୍ୱାର ବୋଲି କୁହାଯାଇଥାଏ। ତ ଏ ଭିତରୁ ତମେ ସଂକ୍ଷେପ କରିକି ତମେ ଲେଖିବ। ତ ଇଏ ଥିଲା ମାନେ ଦୁଇଟା ଚାଲିଗଲା, ତିନି ନମ୍ବର ଏଟା କର ନହେଲେ ସେଟା କର। ତାପରେ ଆସ ନେକ୍ସଟ ପ୍ରଶ୍ନକୁ ଯିବା, ସଂକ୍ଷେପରେ ଉତ୍ତର ଲେଖିବ। ପ୍ରତିହାରର ଅର୍ଥ କ'ଣ, ଏମାନଙ୍କୁ ଅନ୍ୟ କ'ଣ କୁହାଉଥିଲା? ଯଦି ଆମେ ସତର ଦେଖିବା, ପ୍ରତିହାର ମାନେ ଥିଲା ଏକ ଶକ୍ତିଶାଳୀ ରାଜପୁତ ଜାତି। ପ୍ରତିହାରର ଅର୍ଥ ଥିଲା ଜଗୁଆଳି। ଯଦି ତମେ ଡାଇରେକ୍ଟ ଲେଖିବ ପ୍ରତିହାରର ଅର୍ଥ ହେଉଛି ଜଗୁଆଳି, ଏମାନଙ୍କୁ କ'ଣ କୁହାଯାଉଥିଲା ନା ଏମାନଙ୍କୁ ଗୁଜର ପ୍ରତିହାର ମଧ୍ୟ କୁହାଯାଉଥିଲା। ତେଣୁ ଦୁଇଟା ଲାଇନ୍ ଲେଖିବ, ପ୍ରତିହାର ଅର୍ଥ ଜଗୁଆଳି, ଏମାନଙ୍କୁ ଗୁଜର ପ୍ରତିହାର ମଧ୍ୟ କୁହାଯାଉଥିଲା। ତେଣୁ ସେଠି ପାଇବ ଦୁଇ ନମ୍ବର। ତାପରେ ଆସିବା ଖ, ଇବନ୍ ବତୁତା କିଏ, ସେ କେଉଁ ଶାସକଙ୍କ ସମୟରେ ଭାରତକୁ ଆସିଥିଲେ? ନା ପ୍ରକୃତରେ ଇବନ୍ ବତୁତା ଜଣେ ବିଦେଶୀ ପର୍ଯ୍ୟଟକ ଥିଲେ। ସେ ବିଦେଶୀ ପର୍ଯ୍ୟଟକ, ବିଦେଶରୁ ଆସୁଥିଲେ ଭାରତକୁ ବୁଲିବା ପାଇଁ। ତେଣୁ ସେ ବିଦେଶୀ ପର୍ଯ୍ୟଟକ ଥିଲେ ଏବଂ ସେ ମହମ୍ମଦ ବିନ୍ ତଗଲକଙ୍କ ସମୟରେ ଭାରତକୁ ଆସିଥିଲେ। ଏଇ ଦୁଇଟା ଲାଇନ୍ ଲେଖିବ, ତେବେ ଦୁଇ ନମ୍ବର। ତାପରେ ଆସ ସରିଗଲା ଚାରି ନମ୍ବର, ତାପରେ ଯିବା ତିନି ନମ୍ବର। ବିଶ୍ୱବିଖ୍ୟାତ ମୟୂର ସିଂହାସନ ନିର୍ମାଣ ଦେଶ କରିଥିଲେ, ତିନି ନମ୍ବର ଅଛି। ବିଶ୍ୱବିଖ୍ୟାତ ମୟୂର ସିଂହାସନ ନିର୍ମାଣ ପ୍ରକୃତରେ କିଏ କରିଥିଲେ? ନା ଶାହାଜାନ। ଶାହାଜାନ ହେଉଛି ବିଶ୍ୱବିଖ୍ୟାତ ମୟୂର ସିଂହାସନ ନିର୍ମାଣ କରିଥିଲେ, ଯାହାକୁ ନାଦିର ଶାହା 1749 ମସିହାରେ ଲୁଣ୍ଠନ କରିକି ନେଇଯାଇଥିଲେ। ତେଣୁ ପ୍ରକୃତରେ ଠିକ୍ ଉତ୍ତର ହେଲା, ବିଶ୍ୱବିଖ୍ୟାତ ମୟୂର ସିଂହାସନ ନିର୍ମାଣ ଶାହାଜାନ ହିଁ କରିଥିଲେ। ତାପରେ ରାଜା ଜାମରିନ ଡ୍ୟାସ୍ ଧର୍ମ ଗ୍ରହଣ କରିଥିଲେ, ଏଟା ତୁମମାନଙ୍କ ପାଇଁ ନିଜେ କରିବ, ତ ନିଜେ ଛାଡ଼ିଦେଲି। ଗୋଟା ହେଉଛୁ ଡ୍ୟାସ୍କୁ ଆଡ଼ବାୟା ସୁଲତାନ କୁହାଯାଉଥିଲା। କାହାକୁ ଆଡ଼ବାୟା ସୁଲତାନ କୁହାଯାଉଥିଲା? ନା ମହମ୍ମଦ ବିନ୍ ତଗଲକକୁ ଆଡ଼ବାୟା ସୁଲତାନ କୁହାଯାଉଥିଲା। ଭଲସେ ଲେଖ, ମହମ୍ମଦ ବିନ୍ ତଗଲକକୁ ଆଡ଼ବାୟା ସୁଲତାନ କୁହାଯାଉଥିଲା। ତାପରେ ଆସ ତିନି ନମ୍ବର ଦେଖିବା, ଇଏ ଗଲା ତିନି ନମ୍ବର। ତାପରେ ଆସ ତିନି ନମ୍ବର ଦେଖିବା ଯେ ଭ୍ରମ ସଂଶୋଧନ କର। ଆମେ ଦେଖିବା ବର୍ତ୍ତମାନ ଭ୍ରମ ସଂଶୋଧନ ଆମେ କରିବା କେମିତି। ନା ପ୍ରଥମେ କ, ଜଗନ୍ନାଥ ମନ୍ଦିରର ଉଚ୍ଚତା ହେଉଛି 55 ମିଟର। ଏଠି ଭୁଲ ଅଛି, ତମେ ଲେଖିବ ଜଗନ୍ନାଥ ମନ୍ଦିରର ଉଚ୍ଚତା ହେଉଛି 66 ମିଟର। ତ 66 ମିଟର ହେବ ତା'ର ଠିକ୍ ଉତ୍ତର। ତେଣୁ ତମେ ଲେଖିବ ଜଗନ୍ନାଥ ମନ୍ଦିରର ଉଚ୍ଚତା ହେଉଛି କେତେ, ନା 66 ମିଟର। ତାପରେ ଲେଖିବ 1238 ଖ୍ରୀଷ୍ଟାବ୍ଦରେ ପ୍ରଥମ ନରସିଂହ ଦେବଙ୍କର ମୃତ୍ୟୁ ଘଟିଥିଲା। ଏଟା 1238 ନୁହେଁ, 1294 ଖ୍ରୀଷ୍ଟାବ୍ଦରେ। ତା'ର ଠିକ୍ ଉତ୍ତର ହେଲା 1294 ଖ୍ରୀଷ୍ଟାବ୍ଦରେ ପ୍ରଥମ ନରସିଂହ ଦେବଙ୍କର ମୃତ୍ୟୁ ଘଟିଥିଲା। ତାପରେ ଗୋଟା ଆସ ଦେଖିବା, ପାରସ୍ୟର ବର୍ତ୍ତମାନ ନାମ କ'ଣ? ନା ପାରସ୍ୟର ବର୍ତ୍ତମାନ ନାମ ଏଠି ଦିଆହେଇଛି ଇରାକ, ଇରାକ ଦିଆହେଇଛି, ପ୍ରକୃତ ଇରାକ ନୁହେଁ, ସେଟା ହେଉଛି ଇରାନ। ପାରସ୍ୟର ବର୍ତ୍ତମାନ ନାମ ହେବ ଇରାନ, ହେଲା। ତାପରେ ଆସ ଦେଖିବା, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯେ ଯିବା ଚାରି ନମ୍ବର, ଏଠି ଅଛି ସବୁଗୁଡ଼ାକ ହେଉଛି ସର୍ଟ କ୍ୱେଶ୍ଚନ୍, ତିନି ନମ୍ବର ଲେଖା, ଏକ ନମ୍ବର ଲେଖା ଗୋଟେ କ୍ୱେଶ୍ଚନ୍ ଦେଖ। ଗୋଟିଏ ବାକ୍ୟର ଉତ୍ତର ଲେଖ, କ'ଣ? ଇବାଦତ ଖାନାର ନିର୍ମାତା କିଏ କରିଥିଲେ? ମୁଁ ପ୍ରଥମରୁ ତୁମେ ଯଦି ଶୁଣିଥିବ ମୁଁ କହିଛି ଇବାଦତ ଖାନା କିଏ ନିର୍ମାଣ କରିଥିଲେ। ନା ଇବାଦତ ଖାନା ତୁମର ହେଉଛି ଯେଉଁ ତୁମର ମୁଖ୍ୟ ଯେଉଁ 1575 ମସିହାରେ କିଏ, ନା ଆମର 1575 ମସିହାରେ ଇବାଦତ ଖାନ ହେଉଛି ତୁମର ନିର୍ମାଣ କରିଥିଲେ ହେଉଛି, ରୁହ କ'ଣ ହେଲା ମୋବାଇଲଟା, ହଁ ଆକବର। କେବେ? ନା 1575 ମସିହାରେ ଆକବର ଇବାଦତ ଖାନର ନିର୍ମାତା କରିଥିଲେ। ତେଣୁ ଲେଖିବ ଇବାଦତ ଖାନର ନିର୍ମାତା ଆକବର କରିଥିଲେ। ମାଲିକ କାପୁର କାହାର ସେନାପତି ନିଜେ କରିବ? ପାଣ୍ଡ୍ୟ ରାଜ୍ୟର ପ୍ରଧାନ ହେଉଛି ବନ୍ଦରର ନାମ କ'ଣ ଥିଲା? ଯଦି ଦେଖିବା ପାଣ୍ଡ୍ୟ ରାଜ୍ୟର ପ୍ରଧାନ ବନ୍ଦର ନାମ ଥିଲା କୋଏଲ, କିନ୍ତୁ ତା'ର ରାଜଧାନୀ ନାମ ଥିଲା ମଦୁରା। ଭଲ ଭାବରେ ଉନ୍ନତର, କିନ୍ତୁ ଏଠି ଦିଆହେଇଛି ପ୍ରଧାନ ବନ୍ଦର, ତୁମେ ଏଠି ଲେଖିବ କୋଏଲ। କୋଏଲ କେମିତି ଲେଖିବ? କୋୟଲ, କୋଏଲ ଲେଖିବ, ଠିକ୍ ଅଛି। ତାପରେ ଚାଲ ନେକ୍ସଟ ଆମେ ଆଗେଇବା ଛଅ ନମ୍ବର। କୋସ୍ତମ ସହିତ ଖସ୍ତମ ମିଳେଇବା, ଏଠି ଚାରିଟା ଅଛି, କାହାକୁ କାହା ସହିତ ମିଳେଇବା ଦେଖ। ପ୍ରଥମେ ଆସିଛି ରସଖା, ତାପରେ ଅଦ୍ୱୈତ ମତବାଦ, ତାପରେ କୁତବ ମିନାର, ତାପରେ ଦ୍ୱିତୀୟ ତୀର ଯୁଦ୍ଧ। ଖସ୍ତମରେ ଆସିଛି 1192 ଖ୍ରୀଷ୍ଟାବ୍ଦ, କୁତବୁଦ୍ଧିନ ଆଇବା, ଶଙ୍କର ପ୍ରେମ ବାଟିକା। ରସଖା ଯିବ ପ୍ରେମ ବାଟିକାକୁ ଯୋଡ଼ିବ, ହେଲା, ରସଖା ଯାଇକି ପ୍ରେମ ବାଟିକାକୁ ଯୋଡ଼ିବ। ରସଖା ଗଲା, କେଠି ଯୋଡ଼ିବ ତୁମ ରସଖା?
ନା ପ୍ରେମ ବାଟିକାକୁ ଯାଇକି ଯୋଡ଼ିବ ରସଖା। ଅଦ୍ୱୈତ ମତବାଦ କିଏ ସୃଷ୍ଟି କରିଥିଲେ ନା ଶଙ୍କର, ଅଦ୍ୱୈତ ମତବାଦ ହେଲା ଶଙ୍କର। ଆଉ କୁତବ ମିନାର କୁତବୁଦ୍ଦିନ ଆଇବାକ ଆରମ୍ଭ କରିଥିଲେ ଆଉ ଇଲତୁତମିସ୍ ତାପରେ ତାକୁ ଶେଷ କରିଥିଲେ। ଦ୍ୱିତୀୟ ତୁରୀୟ ଯୁଦ୍ଧ ହେଲା 1192 ଖ୍ରୀଷ୍ଟାବ୍ଦରେ ହେଇଥିଲା, ତେଣୁ ଇଏ ଥିଲା ତା ଠିକ୍ ଉତ୍ତର। ଚାରିଟା ପାଇବ, ତୁମେ 4 ନମ୍ବର ପାଇଯିବ। ଠିକ୍ ଅଛି, ତାହେଲେ ରସଖା ଆଉଥରେ ପ୍ରେମ ବାଟିକା, ଅଦ୍ୱୈତ ମତବାଦ ଶଙ୍କର, କୁତବ ମିନାର କୁତବୁଦ୍ଦିନ ଆଇବାକ, ପ୍ରଥମ ଦ୍ୱିତୀୟ ତୁରୀୟ ଯୁଦ୍ଧ 1192। ତାପରେ ନେକ୍ସଟ ଆସ ଆମେ ଦେଖିବା ଯେ, ତ ଦେଖ ବର୍ତ୍ତମାନ 7 ନମ୍ବର, ଅଲିଖିତ ସମ୍ବିଧାନ କହିଲେ କ'ଣ ବୁଝ? ଆଗେ 2 ଲାଇନ୍ କହିଦେଉଛି ନା, ଅଲିଖିତ ସମ୍ବିଧାନ ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ତିଆରି ହୋଇନଥାଏ କିମ୍ବା କୌଣସି ଲିଖିତ ପୁସ୍ତକ ବା ଦଲିଲ ଆକାରରେ ଲିପିବଦ୍ଧ ହୋଇ ପ୍ରକାଶ ଲାଭ କରେ ନାହିଁ। ଏହାର ଉତ୍ପତ୍ତି ମୁଖ୍ୟତଃ ପ୍ରଥା, ପରମ୍ପରା, ଚଳନି ଉପରେ ପର୍ଯ୍ୟବେସିତ ହୋଇଥାଏ ଏବଂ କ୍ଷମତାଗୁଡ଼ିକ କେତେଗୁଡ଼ିଏ ନିର୍ଦ୍ଦିଷ୍ଟ ଲିଖିତ ଆଇନ ଓ ପ୍ରଥା ଦ୍ୱାରା ପରିଚାଳିତ ହୁଏ। ତ ଏତିକି ଲେଖିବ, ଅଲିଖିତ ସମ୍ବିଧାନ କହିଲେ ତୁମେ କ'ଣ ବୁଝ? ବର୍ତ୍ତମାନ ଚାଲ କହିବି ସମ୍ବିଧାନ ଆବଶ୍ୟକତାର 2ଟି ବ୍ୟବସ୍ଥା କହିବି। ସମ୍ବିଧାନ ଆବଶ୍ୟକତାର ମୁଁ 3-4ଟି କହିଦେଉଛି, ତୁମେ 2ଟି ଲେଖିବ। ପ୍ରଥମ ହେଲା ସରକାରଙ୍କର କ୍ଷମତା ନିୟନ୍ତ୍ରଣ କରେ, ପ୍ରଥମ ଆବଶ୍ୟକତା। ଦ୍ୱିତୀୟ ହେଲା ସରକାରଙ୍କର କାର୍ଯ୍ୟ ସମ୍ପର୍କରେ ସୂଚନା ଦିଏ। ତୃତୀୟ ହେଲା ଜନସାଧାରଣଙ୍କୁ ସୁନାଗରିକ କରିବା ପାଇଁ ସୁଯୋଗ ପ୍ରଦାନ କରେ। ଚତୁର୍ଥ ହେଲା ବର୍ତ୍ତମାନ ଓ ଭବିଷ୍ୟତ ବଂଶଧରମାନଙ୍କର ବିଭିନ୍ନ କାର୍ଯ୍ୟକଳାପକୁ ଶୃଙ୍ଖଳିତ କରିବାରେ ସମ୍ବିଧାନ ବିଶେଷ ଆବଶ୍ୟକତା ରହିଅଛି। ତ ଏ 4ଟା ଭିତରୁ ଯେକୌଣସି ଗୋଟିଏ ଲେଖିବ। ତାପରେ ନେକ୍ସଟ 8 ନମ୍ବର ହେଲା ଗୋଟିଏ ବାକ୍ୟରେ ଉତ୍ତର ଲେଖ, ଭାରତର ସମ୍ବିଧାନ ପ୍ରଣେତା କିଏ? ଯଦି ଭାରତର ସମ୍ବିଧାନ ପ୍ରଣେତା କିଏ ମୁଁ କହିବି, ତେବେ ଭାରତର ସମ୍ବିଧାନ ପ୍ରଣେତା ହେଉଛନ୍ତି ଡକ୍ଟର ଭୀମରାଓ ଆମ୍ବେଦକର। ତା ଠିକ୍ ଉତ୍ତର ହେବ ଡକ୍ଟର ଭୀମରାଓ ଲେଖିବ, ଭୀମରାଓ କ'ଣ ନା ଆମ୍ବେଦକର, ବା ଡକ୍ଟର ଆମ୍ବେଦକର ବି ଲେଖିବ, ଆମ୍ବେଦକର ଲେଖିବ ହେଲା। ଏକ ନମନୀୟ ସମ୍ବିଧାନ ପ୍ରଣୀତ ଦେଶର ନାମ କ'ଣ ନା ସେଇଟା ଲେଖିବ ଭାରତ। ଭାରତ ବି ଗୋଟେ ନମନୀୟ ପ୍ରଣୀତ ସମ୍ବିଧାନ ଦେଶ। ଖିଲାଫତ ଆନ୍ଦୋଳନ କେବେ ହୋଇଥିଲା? ଖିଲାଫତ ଆନ୍ଦୋଳନ 1919 ଆରମ୍ଭ ହୋଇଥିଲା ଏବଂ 1920 ହେଉଛୁ ବି ଚାଲିଥିଲା, ତେଣୁ 1919 ହେଉଛି ତା'ର ଠିକ୍ ଉତ୍ତର। ତ ଆଶା କରୁଛି ଭିଡ଼ିଓଟିକୁ ତୁମକୁ ନିଶ୍ଚୟ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି, ଆଗକୁ ଆସିବ ଗୋଟେ ନୂଆ ଭିଡ଼ିଓ ନେଇ, ସେତେବେଳେ ମୋତେ ଦିଅ ବିଦାୟ ରହୁଛି, ନମସ୍କାର।